ସବୁଠୁ ଧନୀ ଲୋକସଭା ପ୍ରାର୍ଥୀ ନକୁଲ ନାଥ। ନକୁଲ ନାଥ ହେଲେ କମଲନାଥଙ୍କ ପୁଅ। ଏଡିଆର ତଥ୍ୟ ଅନୁସାରେ 717 କୋଟିର ମାଲିକ। ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ କମଲନାଥ ଛିନ୍ଦୱାଡ଼ାରୁ 9 ଥର ସାଂସଦ ଏବଂ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ଏଥିସହିତ ତାଙ୍କ ପୁଅ ନକୁଲ ନାଥ ବର୍ତ୍ତମାନ ଛିନ୍ଦୱାଡ଼ାର ସାଂସଦ ଅଟନ୍ତି। 2019 ମସିହାରେ ପ୍ରଥମ ଥର ପାଇଁ ଛିନ୍ଦୱାଡ଼ାରୁ ନିର୍ବାଚିତ ହେବା ପରେ କଂଗ୍ରେସ ପାର୍ଟିରୁ ଲୋକସଭାରେ ପହଞ୍ଚିଥିବା ନକୁଲ ନାଥ ହେଉଛନ୍ତି ଦେଶର ସବୁଠାରୁ ଧନୀ ସାଂସଦ। ତାଙ୍କର ସମ୍ପତ୍ତି 717 କୋଟିରୁ ଅଧିକ। ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ତଥା ଏଡିଆର୍ ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ତଥା କଂଗ୍ରେସ ସାଂସଦ ନକୁଲ ନାଥ ହେଉଛନ୍ତି ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କ ନିକଟରେ 717 କୋଟି ଟଙ୍କାର ସମ୍ପତ୍ତି ଅଛି। ନକୁଲ ନାଥ ଛିନ୍ଦୱାଡ଼ା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ତାମିଲନାଡୁର ଏରୋଡ୍ରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଏଆଇଏ ଡିଏମ୍କେର ଅଶୋକ କୁମାରଙ୍କ ବିପକ୍ଷରେ ସେ ନିର୍ବାଚନ ଲଢ଼ିବେ, ଯାହାଙ୍କ ନିକଟରେ 662 କୋଟି ଟଙ୍କାର ସମ୍ପତ୍ତି ଅଛି। ଧବନାଥନ ଯାଦବଙ୍କ ସମ୍ପତ୍ତି 304 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏଡିଆର୍ ପ୍ରାର୍ଥୀ ସମ୍ପତ୍ତି ତଥ୍ୟକୁ ବିଶ୍ଳେଷଣ କରି ଜଣାପଡ଼ିଛି ଯେ 332 ଜଣ ସେମାନଙ୍କ ସମ୍ପତ୍ତି 2 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ବୋଲି ଘୋଷଣା କରିଛନ୍ତି। ଏମାନଙ୍କ ମଧ୍ୟରୁ 193 ଜଣ ପ୍ରାର୍ଥୀଙ୍କ ପାଖରେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। 1618 ପ୍ରାର୍ଥୀଙ୍କ ମଧ୍ୟରୁ 277 ଜଣଙ୍କ ସମ୍ପତ୍ତି ମୂଲ୍ୟ 50 ଲକ୍ଷରୁ 2 କୋଟି ଟଙ୍କା ଏବଂ ଅନ୍ୟ 436 ଜଣ 10 ଲକ୍ଷରୁ 50 ଲକ୍ଷ ଟଙ୍କାର ସମ୍ପତ୍ତି ଘୋଷଣା କରିଛନ୍ତି। 573 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି 10 ଲକ୍ଷ ଟଙ୍କାରୁ କମ୍ ରହିଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ଏବଂ ନ୍ୟାସନାଲ୍ ଇଲେକ୍ସନ୍ ୱାଚର୍ ରିପୋର୍ଟ ଅନୁଯାୟୀ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1618 ପ୍ରାର୍ଥୀଙ୍କ ମଧ୍ୟରୁ 252 ଜଣ ନିଜ ବିରୋଧରେ ଫୌଜଦାରୀ ମାମଲା ଘୋଷଣା କରିଛନ୍ତି ଏବଂ 15 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 21ଟି ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1625 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 1618 ଜଣଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଏଡିଆର୍ ଏହି ରିପୋର୍ଟ ଦେଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।